प्रदेश कांग्रेस कमिटी सभापति भावे मते हमर ऑल इंडिया कांग्रेस कांग्रेस प्रेसिडेंट श्रीमती सोनिया गांधी एवं हमर नेता राहुल गांधी मनोनीत करथबारु मु तांका पाखरे कृतज्ञता ज्ञापन करले गांरु शहर पर्यंत गांरु भुवनेश्वर राजधानी पर्यंत जते कांग्रेस कर्मी अछन्ति से सब कांग्रेस कर्मी एवं कांग्रेस नेतृत्व को संगरे नै आगामी 24 निर्वाचन मै आमे रण प्रस्तुत करबु एक्शन प्लान तयार करबु ଆମ ଓଡ଼ିଶା ଜନସାଧାରଣଙ୍କର ଆସ୍ଥାବାଦ ନେଇ ଓଡ଼ିଶା ଜନସାଧାରଣ ସେବା କରିବା ପାଇଁ ଆମେ ଆଗେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ମୋତେ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆମର ନେତା ରାହୁଲ ଗାନ୍ଧୀ ମନୋନୀତ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କଲି ଗାଁରୁ ସହର ପର୍ଯ୍ୟନ୍ତ ଗାଁରୁ ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି ସେ ସବୁ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତୃବୃନ୍ଦକୁ ସାଙ୍ଗରେ ନେଇ ଆଗାମୀ 24 ନିର୍ବାଚନ ପାଇଁ ଆମେ ରଣ ପ୍ରସ୍ତୁତ କରିବୁ ଆକ୍ସନ୍ ପ୍ଲାନ୍ ତିଆରି କରିବୁ ଆମ ଓଡ଼ିଶା ଜନସାଧାରଣଙ୍କର ଆସ୍ଥାବାଦ ନେଇ ଓଡ଼ିଶା ଜନସାଧାରଣ ସେବା କରିବା ପାଇଁ ଆମେ ଆଗେଇ